ଆଜି ସମ୍ପନ୍ନ ହେବ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ଶେଷକୃତ୍ୟ। ବୁଲନ୍ଦର ସହରର ନରୋରା ଗଙ୍ଗାପୁରରେ ଥିବା ଶ୍ମଶାନ ଘାଟିକୁ ନିଆଯିବ ପାର୍ଥିବ ଶରୀର। ଶୋଭାଯାତ୍ରାରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ରକ୍ଷାମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବରିଷ୍ଠ ବିଜେପି ନେତା। କରୋନାକୁ ନେଇ ନୀତି ଆୟୋଗଙ୍କ ସତର୍କବାଣୀ, ଆହୁରି ସାଂଘାତିକ ପରିସ୍ଥିତି ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଦେଶରେ ଆଗକୁ ଦିନରେ ସାମ୍ନା କରିବାକୁ ଆସିପାରେ 4-5 ଲକ୍ଷ ମାମଲା। ଆସନ୍ତା ମାସ ସୁଦ୍ଧା 2 ଲକ୍ଷ ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବାକୁ ପରାମର୍ଶ। ସେବାୟତ ପୁରୀବାସୀଙ୍କ ପରେ ଆଜିଠୁ ସର୍ବସାଧାରଣଙ୍କୁ ମିଳିବ ଜଗା ଦର୍ଶନ। କୋଭିଡ କଟକଣାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ ସମୟ ଧାର୍ଯ୍ୟ। କୋଭିଡ ନେଗେଟିଭ ରିପୋର୍ଟ ନହେଲେ 2 ଡୋଜ୍ ଟିକାକରଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ବିଜେଡି ଛାତ୍ର ନେତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଯୁବକଙ୍କୁ ବ୍ଲେଡ୍ ମାରି ରକ୍ତାକ୍ତ କଲେ ଢେଙ୍କାନାଳ ବିଜେଡିର ଛାତ୍ର ନେତା। ଧାରୁଆ ଅସ୍ତ୍ରରେ ଆକ୍ରମଣରେ 6 ଇଞ୍ଚ ଗଭୀରର କ୍ଷତ। ପୋଲିସ ଲଗାଇଲାନି ହତ୍ୟା ଉଦ୍ୟମର ଦଫା। ଆଦିବାସୀଙ୍କ ଜମି ଉପରେ କମ୍ପାନୀର ଲୋଲୁପ ଦୃଷ୍ଟି। ଖଣି ସମ୍ପ୍ରସାରଣ ନାଁରେ ଜମି ହଡପ ପାଇଁ ଯୋଜନା। କମ୍ପାନୀ ମାଲିକଙ୍କ ସହ ସାମିଲ ସରକାରୀ ଅଧିକାରୀ, ଦଲାଲ ସାଜି ଆଦିବାସୀଙ୍କୁ ବାଣ୍ଟୁଛନ୍ତି ଟଙ୍କା। ଦିନକ ପରେ ଆରମ୍ଭ ହେବ ଟୋକିଓ ପାରାଅଲମ୍ପିକ ଉଦ୍ଘାଟନୀ ଉତ୍ସବରେ ଭାଗ ନେବେ ଭାରତର 5 ଖେଳାଳିଙ୍କ ସହିତ 6 ଅଧିକାରୀ। ଚଳିତଥର ଟୋକିଓ ପାରାଅଲମ୍ପିକରେ ଖେଳିବେ 54 ଜଣିଆ ଭାରତୀୟ ଟିମ୍। ଓଡ଼ିଆ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କ ପ୍ରଦର୍ଶନ ଉପରେ ରହିବ କ୍ରୀଡ଼ାବିତ୍ଙ୍କ ନଜର। ଏବଂ ୟୁଟ୍ୟୁବ ରୋଜଗାରରେ ସମାଜସେବା, ଖାଲ ଖମାରେ ଭର୍ତ୍ତି ନିଜ ଗାଁ ମାଟି ରାସ୍ତାକୁ ମରାମତି କରି ଚର୍ଚ୍ଚାରେ ସମ୍ବଲପୁରର ଆଦିବାସୀ ଯୁବକ ଇଶାକ ମୁଣ୍ଡା। ପାରମ୍ପରିକ ବ୍ୟଞ୍ଜନ ଉପରେ ଭିଡିଓ ବନାଇ ପାଇଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା।